ପ୍ରଭୁ ଜଗନ୍ନାଥ ମା ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଉଛନ୍ତି ଶ୍ରାଦ୍ଧ ଏବଂ ସେହି ଉଦ୍ଦେଶ୍ୟରେ ଆଜି ଶୁକ୍ଳ ପ୍ରତିପଦାରେ ଆମେ ଦୀପଦାନ କରୁଛୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ସମାଜକୁ ର କେମିତି କଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ହେବ ଏବଂ ବାୟୁ ପ୍ରଦୂଷଣକୁ କେମିତି ରୋକାଯାଇପାରିବ ଦୀପଟିଏ ଲଗେଇଲେ, ଏବଂ ଦୀପଟିଏ ଲଗେଇକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ବିଶ୍ୱର କଲ୍ୟାଣ ପାଇଁ। ଦେବ ଦୀପାବଳି, ଆମେ ଯେମିତି ଆମର ଦୀପାବଳି ଅଛି, ଆମେ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାଉ, ସେହିଭଳି ପ୍ରଭୁ ଜଗନ୍ନାଥ ମାର୍ଗଶୀର ମାସ କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦାରେ ଦୀପଦାନ କରନ୍ତି, ଆଜି କରାହେଉଛି। ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା ଯେ ଏଭଳି ଏକ ପବିତ୍ର ପର୍ବରେ ସାମିଲ ହୋଇ, ଏବଂ ଏହା ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଏବଂ ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ଦୀପ ସଜା ହେଇଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦୀପଦାନ କରୁଛନ୍ତି, ବହୁତ ଆନନ୍ଦ ଲାଗିଲା। ଏବଂ ନିଶ୍ଚିତ ଭାବରେ ଆମ ସଂସ୍କୃତ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଯେଉଁ କର୍ମକର୍ତ୍ତାମାନେ କରୁଛନ୍ତି, ତାଙ୍କୁ ହୃଦୟରେ ଧନ୍ୟବାଦ ଜଣାଉ। ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଅନୁଭବ, ଏବଂ ଦେବ ଦୀପାବଳିରେ ସାମିଲ ହୋଇ ଆମେ କେବଳ ଆମର ସଂସ୍କୃତି ପରମ୍ପରା ଅଛି ତାକୁ ମନେ ପକାଉନାହାନ୍ତି, ବରଂ ଆମର ବର୍ତ୍ତମାନ ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ମନେ ପକାଇ ଦେଉଛେ ଯେ ଏଇ ହେଉଛି ଆମ ପରମ୍ପରା। ହଁ, ବହୁତ ଲୋକ ଜାଣିନାହାନ୍ତି, ତେଣୁ ସେଇଟା ମଧ୍ୟ ଗୋଟେ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଯେଉଁ ଆୟୋଜନ ହେଇଛି ସେମାନଙ୍କ ପାଇଁ ଗୋଟେ ଉପାଦାୟ ହେବ, ଏବଂ ନିଶ୍ଚିତ ଭାବରେ ଦୀପଦାନ କେବଳ ସେଥିପାଇଁ ନୁହେଁ, ସମଗ୍ର ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମଧ୍ୟ ଏ କାର୍ଯ୍ୟକ୍ରମଟି ହେଉଛି।